ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ ଆଜି ହେଉଛି ସାତ ମେ ଶୁକ୍ରବାର ଆଜିର କ'ଣ ସବୁ ବଡ଼ ଖବର ରହିଛି ଆସନ୍ତୁ ଜାଣିଦେବା ପ୍ରଥମ ଖବରଟି ରହିଛି ବଢ଼ୁଛି ଦ୍ୱିତୀୟ ଷ୍ଟ୍ରେନ୍ ଚିନ୍ତା ଟ୍ରେନ୍ରେ ପଶ୍ଚିମବଙ୍ଗ ଗଲେ ଆର୍ଟି ପି ସିଆର୍ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ ପଶ୍ଚିମବଙ୍ଗ ସରକାର ଅନ୍ୟ ରାଜ୍ୟରୁ ଆସୁଥିବା ଯାତ୍ରୀମାନଙ୍କର ଆର୍ଟି ପି ସିଆର୍ ନେଗେଟିଭ୍ ରିପୋର୍ଟକୁ ବାଧ୍ୟତାମୂଳକ କରିଛନ୍ତି ଅନ୍ୟ ରାଜ୍ୟରୁ ପଶ୍ଚିମବଙ୍ଗର ଯେକୌଣସି ସ୍ଥାନକୁ ଯାଉଥିବା ଟ୍ରେନ୍ ଯାତ୍ରୀମାନଙ୍କୁ ଆର୍ଟି ପିସିଆର୍ ନେଗେଟିଭ୍ ରିପୋର୍ଟ ଥିବା ଆବଶ୍ୟକ ଏହି ରିପୋର୍ଟ ମୂଳ ଷ୍ଟେସନରୁ ଟ୍ରେନ୍ ଛାଡ଼ିବାର ବାସ୍ ତରିକଣ୍ଡ ମଧ୍ୟରେ ପରୀକ୍ଷା କରାଯିବା ଦରକାର ପୂର୍ବତଟ ରେଳପଥ ପରିସୀମା ମଧ୍ୟରୁ ପଶ୍ଚିମବଙ୍ଗର ଯେକୌଣସି ସ୍ଥାନକୁ ଯାଉଥିବା ଟ୍ରେନ୍ ଯାତ୍ରୀମାନଙ୍କୁ ଟ୍ରେନ୍ ଚଢ଼ିବାର ବାସ୍ତରି ଘଣ୍ଟା ମଧ୍ୟରେ ପରୀକ୍ଷା ହୋଇଥିବା ଆର୍ଟି ପି ସିଆର୍ ନେଗେଟିଭ୍ ରିପୋର୍ଟ ଦେବାକୁ ଅନୁରୋଧ କରାଯାଇଛି ଏହି ଆର୍ଟି ପିସିଆର୍ ନେଗେଟିଭ୍ ରିପୋର୍ଟ ଟ୍ରେନ୍ ଯାତ୍ରା ପୂର୍ବରୁ ଦର୍ଶାଇବାକୁ ପୂର୍ବତଟ ରେଳପଥ ଯାତ୍ରୀମାନଙ୍କୁ ଅନୁରୋଧ କରିଛି ପରବର୍ତ୍ତୀ ନ୍ୟୁଜ୍ଟି ରହିଛି ଘରୋଇ ହସ୍ପିଟାଲରେ ବି ମିଳିବ ସରକାରୀ କୋଭିଡ଼୍ ଟୀକା ରାଜ୍ୟରେ କରୋନା ମହାମାରୀ ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ ସାମୁହିକ ଟିକାକରଣ ଉପରେ ଗୁରୁତ୍ୱ ଦେଉଥିବା ରାଜ୍ୟ ସରକାର ଏଣିକି ଘରୋଇ ହସ୍ପିଟାଲ ଗୁଡ଼ିକରେ ମାଗଣା କୋଭିଡ୍ ଟିକା ଉପଲବ୍ଧ କରାଇବେ ଅଠରରୁ ଚଉରାଳିଶ ବର୍ଷ ବୟସରେ ବ୍ୟକ୍ତିମାନଙ୍କ ଏହି ଟିକା ନେଇପାରିବେ ରାଜ୍ୟ ସରକାର ଏନେଇ ନୀତିଗତ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ କୁମାର ମହାପାତ୍ର ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ଘରୋଇ ହସ୍ପିଟାଲ ଗୁଡ଼ିକରେ ଉଭୟ କୋଭାସ୍କିନ୍ ଓ କୋଭିସିଲ୍ଡ୍ ଟିକା ମାଗଣାରେ ଉପଲବ୍ଧ କରାଯିବ ତେବେ ଘରୋଇ ହସ୍ପିଟାଲ ଗୁଡ଼ିକ ପ୍ରଶାସନ ଫି ବାବଦରେ ପ୍ରତି ଡୋଜ୍ ପିଛା ଶହେ ଟଙ୍କା ନେଇପାରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ସମସ୍ତଙ୍କୁ ମାଗଣା କୋଭିଡ଼୍ ଟିକା ଉପଲବ୍ଧ କରାଇବାକୁ ଘୋଷଣା କରୁଥିବାରୁ ଆମେ ଏବେ ଏହି ଟିକାକରଣ ପରିମାଣ ବୃଦ୍ଧି ପାଇଁ ଏଭଳି ନିଷ୍ପତ୍ତି ନେଇଛୁ ତେବେ ଏଇଟି ଉଲ୍ଲେଖଯୋଗ୍ୟ ଯେ ଘରୋଇ ହସ୍ପିଟାଲରେ ପ୍ରଥମ ଡୋଜ୍ ଟିକା ନେଇଥିବା ବ୍ୟକ୍ତିମାନେ ସେମାନଙ୍କର ଦ୍ୱିତୀୟ ଡୋଜ୍ ଟିକା ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରରେ ନେଇପାରିବେ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟ କରିଥିଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଘରୋଇ ହସ୍ପିଟାଲ ବା ମେଡ଼ିକାଲରୁ କୋଭିଡ଼୍ ଟିକା ଯୋଗାଣକୁ ମେ ଏକରୁ ବନ୍ଦ କରିଦେଇଛନ୍ତି ତେବେ ଯେଉଁମାନେ ଏସବୁ ଘରୋଇ ହସ୍ପିଟାଲରେ ଟିକା ନେଇଥିଲେ ସେମାନେ ଏବେ ସରକାରୀ କୋଭିଡ଼୍ ଟିକାକରଣ କେନ୍ଦ୍ରରେ ମାଗଣାରେ ଦ୍ୱିତୀୟ ଡୋଜ୍ ନେଇପାରିବେ ଅବଶ୍ୟ ଘରୋଇ ହସ୍ପିଟାଲରେ ଆବଶ୍ୟକ ଫି ଦେଇ ଦ୍ୱିତୀୟ ଡୋଜ୍ ଟିକା ନିଆଯାଇପାରିବ পরবর্তী নিউজটি রয়েছে ভ্যাকসিন ও জিএসটি ছাড় কেন্দ্র অর্থমন্ত্রীকে চিঠি লিখলে মুখ্যমন্ত্রী নবীন পট্টনাক ଓଡ଼ିଶା ସରକାର ରାଜ୍ୟର ଅଠର ବର୍ଷରୁ ପଇଁଚାଳିଶ ବର୍ଷ ବୟସ୍କଙ୍କ ପାଇଁ ନିଜ ଅର୍ଥରେ ଟିକାକରଣ କରାଉଛନ୍ତି ଏହି ଟିକାଗୁଡ଼ିକ କ୍ରୟରେ କେନ୍ଦ୍ର ସରକାର ଜିଏସ୍ଟି ନେଉଥିବାରୁ ଏହା ରାଜ୍ୟ ପାଇଁ ମହଙ୍ଗା ସାବ୍ୟସ୍ତ ହେଉଛି ତେଣୁ କେନ୍ଦ୍ର ସରକାର କୋଭିଡ୍ ଟିକା ଉପରେ ଜିଏସ୍ଟିକୁ ସମ୍ପୂର୍ଣ୍ଣ ଭାବରେ ଛାଡ଼ କରନ୍ତୁ ଏବଂ ରାଜ୍ୟଗୁଡ଼ିକୁ ଅଧିକ ଖର୍ଚ୍ଚାନ୍ତ ହେବାରୁ ରକ୍ଷା କରନ୍ତୁ କରୋନା ସହିତ ଏହି ଲମ୍ବା ଯୁଦ୍ଧରେ ରାଜ୍ୟଗୁଡ଼ିକ ସହଯୋଗ ସହିତ ଏକ ହୋଇ କରୋନା ବିରୁଦ୍ଧରେ ଲଢ଼ିବାକୁ ପଡ଼ିବ ବୋଲି ସେ କହିବା ସହିତ କୌଣସି ରାଜ୍ୟ ଅର୍ଥନୈତିକ ଅଭାବରୁ ଯେପରି ପ୍ରଭାବିତ ନ ହୁଏ ସେଥିପାଇଁ କେନ୍ଦ୍ର ସରକାର ବିଭିନ୍ନ ସେସ୍ ଓ କର ମାଧ୍ୟମରେ ସଂଗ୍ରହ କରୁଥିବା ଅର୍ଥକୁ ରାଜ୍ୟମାନଙ୍କ ଭିତରେ ଉଚିତ ବଣ୍ଟନ କରିବା ଦ୍ୱାରା କରୋନା ବିରୁଦ୍ଧରେ ଲଢ଼େଇ ଅଧିକ ତ୍ୱରିତ ହୋଇପାରିବ ବୋଲି ନବୀନ ପଟ୍ଟନାୟକ ଚିଠିରେ ଉଲ୍ଲେଖ କରିଛନ୍ତି ପରବର୍ତ୍ତୀ ନ୍ୟୁଜ୍ଟି ରହିଛି ଜୁନ୍ ଏକରେ କେରଳ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ଭାରତୀୟ ପାଣିପାଗ ବିଭାଗ ଦ୍ୱାରା କରାଯାଇଥିବା ପୂର୍ବାନୁମାନ ଅନୁଯାୟୀ କେରଳ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ଏହା ଜୁନ୍ ମାସ ପ୍ରଥମ ସପ୍ତାହରେ କେରଳ ଛୁଇଁବ ସାଧାରଣତଃ ଏହି ସମୟରେ କେରଳରେ ମୌସୁମୀ ପ୍ରବେଶ କରିଥାଏ ତେବେ ଏହି ସମୟରେ ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ସମ୍ପୂର୍ଣ୍ଣ ଭାରତରେ ବାର୍ଷିକ ସତୁରି ପ୍ରତିଶତ ରେକର୍ଡ଼ ହେବ ବୋଲି ଆକଳନ କରାଯାଇଛି ତେବେ ପ୍ରତ୍ୟେକ ଗୁରୁବାର ଭାରତୀୟ ପାଣିପାଗ ବିଭାଗ ପରବର୍ତ୍ତୀ ସପ୍ତାହର ପାଣିପାଗ ପୂର୍ବାନୁମାନ ଆକଳନରୁ ପ୍ରକାଶ କରିଥାଏ ଏହି ଅବସରରେ ଏହା ଏକ ପ୍ରାରମ୍ଭିକ ସୂଚକ ବୋଲି ଗୁରୁବାର ଦିନ ପୃଥିବୀ ବିଜ୍ଞାନ ମନ୍ତ୍ରଣାଳୟ ସଚିବ ଏମ୍ ରାଜିମ୍ ଟ୍ୱିଟ୍ କରି କହିଛନ୍ତି ତେବେ ଆସନ୍ତା ମେ ପନ୍ଦର ତାରିଖରେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଲଙ୍ଗ୍ ରେଞ୍ଜ ଫର୍କାଷ୍ଟ ପ୍ରକାଶ କରାଯିବ ଏହାପରେ ସଠିକ୍ ସମୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ଭାରତର ସ୍ଥଳଭୂମି ଛୁଇଁବେ କି ସେ ବିଷୟରେ ପୂର୍ବାନୁମାନ ଆକଳନ ଅଧିକ ବଳିଷ୍ଠ ହୋଇପାରିବ ତେବେ ଗତ ମାସର ଦକ୍ଷିଣ ପଶ୍ଚିମ ମୌସୁମୀକୁ ନେଇ ପ୍ରଥମ ପର୍ଯ୍ୟାୟ ଆକଳନ ପ୍ରକାଶ କରାଯାଇଥିଲା ଯେ ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ଭାରତର ସାମାନ୍ୟ ଏବଂ ସାମାନ୍ୟରୁ ଅଧିକ ବର୍ଷା ହେବ ବୋଲି ଆକଳନ କରାଯାଉଥିଲା ପାଣି ବିଭାଗ ପୂର୍ବାନୁମାନମାନେ ଆଗରୁ କହିଥିଲେ ଯେ ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଉପରେ ଏଲ୍ନିନୁର କୌଣସି ପ୍ରଭାବ ରହୁନଥିବାରୁ ଏହି ସମୟରେ ଦେଶର ମୌସୁମୀ ସକ୍ରିୟ ରହିବ ଓ ଏହାରି ପ୍ରଭାବରେ ଭଲ ବର୍ଷା ହେବାର ସମ୍ଭାବନା ରହିଛି ତେବେ ଭାରତରେ ମୌସୁମୀ ବର୍ଷା ଏଲ୍ନିନୁର ପ୍ରଭାବ ନିର୍ଭର କରେ ପରବର୍ତ୍ତୀ ନ୍ୟୁଜ୍ରେ ରହିଛି କରୋନା ମୃତକଙ୍କ ଅନ୍ତିମ ସଂସ୍କାର ପାଇଁ ପନ୍ଦର ହଜାର ଟଙ୍କା ଦେବେ ରାଜ୍ୟ ସରକାର ଏବେ କରୋନାରେ ମୃତ୍ୟୁବରଣ କରିଥିବା ମୃତକଙ୍କ ଅନ୍ତିମ ସଂସ୍କାର କରିବା ପାଇଁ ରାଜ୍ୟ ସରକାର ପ୍ରଦାନ କରିବେ ପନ୍ଦର ହଜାର ଟଙ୍କା ସହାୟତା ରାଶି ଏବଂ ପ୍ଲାଜମା ଦାନ କରୁଥିବା ବ୍ୟକ୍ତିଙ୍କୁ ପାଞ୍ଚ ହଜାର ଟଙ୍କା କରୋନା ମୃତକଙ୍କ ପରିବାର ଲୋକଙ୍କୁ ସହାୟତା କରିବା ସକାଶେ ଏକ ନୂଆ ଯୋଜନା ପ୍ରଣୟନ କରିଛନ୍ତି ଆନ୍ଧ୍ରପ୍ରଦେଶ ସରକାର ଏହି ଯୋଜନା ଅଧୀନରେ କରୋନା ଯୋଗୁଁ କେହି ପ୍ରାଣ ହରାଇଲେ ତାଙ୍କ ଅନ୍ତିମ ସଂସ୍କାର କରିବା ପାଇଁ ରାଜ୍ୟ ସରକାର ପନ୍ଦର ହଜାର ଟଙ୍କା ସହାୟତା ପ୍ରଦାନ କରିବେ ତା ସହିତ ସୁସ୍ଥ ହୋଇସାରିଥିବା କରୋନା ରୋଗୀମାନଙ୍କୁ ପ୍ଲାଜ୍ମା ଦାନ କରିବାକୁ ଉତ୍ସାହିତ କରିବା ସକାଶେ ପ୍ଲାଜ୍ମା ଦାନ କରୁଥିବା ବ୍ୟକ୍ତିଙ୍କୁ ପାଞ୍ଚ ହଜାର ଟଙ୍କା ଯୋଗାଇ ଦେବେ ସରକାର ଆନ୍ଧ୍ରରେ ଏବେ ସଇଁତିରିଶ ହଜାର କରୋନା ରୋଗୀ ପ୍ଲାଜ୍ମା ଦାନ କରିବାକୁ ଯୋଗ୍ୟ ବୋଲି ସରକାର କହିଛନ୍ତି পরবর্তী নিউজ্র রয়েছে হোমিওপ্যাথি মেডিসিন খাই পরিবারের আট মৃত କରୋନା ସଂକ୍ରମଣରୁ ରକ୍ଷା ପାଇବା ପାଇଁ ଏବେ ଲୋକେ ଭିନ୍ନ ଭିନ୍ନ ଉପାୟ ଆପଣାଉଛନ୍ତି ଯାହା ଅତ୍ୟନ୍ତ ଘାତକ ମଧ୍ୟ ସାବ୍ୟସ୍ତ ହେଉଛି ଏଭଳି ଏକ ଘଟଣା ଛତିଶଗଡ଼ର ବିଳାସପୁରରୁ ଆସିଛି ଏଠାରେ ହୋମିଓପାଥି ମେଡ଼ିସିନ ସେବନ କରିବା ପୂରା ପରିବାରଙ୍କୁ ମହଙ୍ଗା ପଡ଼ିଛି ମେଡ଼ିସିନ୍ ଖାଇ ପରିବାରର ଆଠ ଜଣଙ୍କର ମୃତ୍ୟୁ ହୋଇଛି ସେହିପରି ଆଉ ପାଞ୍ଚ ଜଣଙ୍କର ଅବସ୍ଥା ଗୁରୁତ୍ୱର ରହିଛି ବିଳାସପୁରରୁ ସିଏମ୍ କହିଛନ୍ତି ସମସ୍ତେ ହୋମିଓପାଥି ମେଡ଼ିସିନ୍ ଖାଇଛନ୍ତି ଯେଉଁ କାରଣରୁ ଆଠ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ପାଞ୍ଚ ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ସିଏମ୍ୁ କହିଛନ୍ତି ଛନ୍ତି ପରିବାର ଲୋକେ ଯେଉଁ ହୋମିଓପାଥି ମେଡ଼ିସିନ୍ ଖାଇଥିଲେ ସେଥିରେ ଆଲକୋଲ୍ ମାତ୍ରା ଅଧିକ ଥିଲା ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ମାମଲାରେ ଯାଞ୍ଚ କରୁଛି ଯାଞ୍ଚ ହେବା ପରେ ବିଭାଗର ରିପୋର୍ଟରୁ ସ୍ପଷ୍ଟ ହେବ ଯେ ମୃତ୍ୟୁର ଅସଲ କାରଣ କ'ଣ ତେବେ ପ୍ରାଥମିକ ମୃତ୍ୟୁର କାରଣ ହୋମିଓପାଥି ମେଡ଼ିସିନ ନେଇଥିବା ଜଣାପଡ଼ିଛି ପରବର୍ତ୍ତୀ ନ୍ୟୁଜ୍ଟି ରହିଛି ନୂଆ ଲୋକଙ୍କୁ ଦିଆଯିବ ନାହିଁ ଟିକା ସ୍ୱାସ୍ଥ୍ୟ ସିଏସ୍ ପ୍ରଦୀପ୍ ମହାପାତ୍ର ଗୁରୁବାର ରାଜ୍ୟର ଟିକାକରଣ ସମ୍ପର୍କରେ ସମ୍ପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ରାଜ୍ୟରେ ସତାନବେ ପ୍ରତିଶତ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ପ୍ରଥମ ଓ ସତାଅଶୀ ପ୍ରତିଶତ ଦ୍ୱିତୀୟ ଡୋଜ୍ ଟିକା ଦିଆଯାଇଛି ସେହିପରି ସତାନବେ ପ୍ରତିଶତ ସମ୍ମୁଖ ଯୋଦ୍ଧା ପ୍ରଥମ ଡୋଜ୍ ନେଇଥିଲାବେଳେ ପଞ୍ଚାଅଶୀ ପ୍ରତିଶତ ଦ୍ୱିତୀୟ ଡୋଜ୍ ନେଇଛନ୍ତି ରାଜ୍ୟରେ ପଇଁଚାଳିଶ ବର୍ଷରୁ ଉର୍ଦ୍ଧ୍ୱ ମୋଟ ଏକ କୋଟି ଷୋହଳ ଲକ୍ଷ ଲୋକ ଅଛନ୍ତି ସେଥିମଧ୍ୟରୁ ତେୟାଳିଶ ଦଶମିକ ପଞ୍ଚାବନ ଲକ୍ଷ ପ୍ରଥମ ଡୋଜ୍ ନେଇଥିଲାବେଳେ ସେମାନଙ୍କ ମଧ୍ୟରୁ ତେଇଶ ଲକ୍ଷ ତେୟାଳିଶ ହଜାର ଲୋକ ଦ୍ୱିତୀୟ ଡୋଜ୍ ନେବା ପାଇଁ ଅପେକ୍ଷା କରିଛନ୍ତି ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ପାଞ୍ଚ ଲକ୍ଷ ଛୟାନବେ ହଜାର ଲୋକଙ୍କୁ ଦ୍ୱିତୀୟ ଡୋଜ୍ ଟିକା ଦିଆଯାଇଛି ପାଖାପାଖି ସତର ଲକ୍ଷ ଲୋକଙ୍କ ଦ୍ୱିତୀୟ ଡୋଜ୍ ବାକି ରହିଛି କୋଭାସ୍କିନ୍ ଟିକା କେବଳ ଭୁବନେଶ୍ୱର ମହାନଗର ନିଗମରେ ଦିଆଯାଉଛି କୋଭାସ୍କିନ୍ ଟିକା ଦ୍ୱିତୀୟ ଡୋଜ୍ ଦେବାରେ କୌଣସି ସମସ୍ୟା ନଥିବା କହିଛନ୍ତି ଘରୋଇ ହସ୍ପିଟାଲରେ ପ୍ରଥମ ଡୋଜ୍ ନେଇଥିଲେ ସରକାରୀ ହସ୍ପିଟାଲ ଓ ମାଗଣାରେ ଦ୍ୱିତୀୟ ଡୋଜ୍ ଟିକା ନେଇପାରିବେ ଏପ୍ରିଲ୍ ତିରିଶ ସୁଦ୍ଧା ଘରୋଇ ହସ୍ପିଟାଲରେ ପ୍ରଥମ ଡୋଜ୍ ନେଇଥିଲେ ଦ୍ୱିତୀୟ ଡୋଜ୍ ମାଗଣାରେ ନେଇପାରିବେ ଭୁବନେଶ୍ୱର ମହାନଗର ନିଗମକୁ ଛାଡ଼ି ତିରିଶଟି ଜିଲ୍ଲାରେ କୋଭିସିଲ୍ଡ୍ ଟିକା ଦିଆଯାଉଥିବାର ସମସ୍ୟା ଉପୁଜୁଛି ରାଜ୍ୟ ସରକାର ପକ୍ଷରୁ ତୁରନ୍ତ ପନ୍ଦର ଲକ୍ଷ ଡୋଜ୍ ଟିକା ଦେବାକୁ କେନ୍ଦ୍ରକୁ ନିବେଦନ କରାଯାଇଛି ଦ୍ୱିତୀୟ ଡୋଜ୍ ଅପେକ୍ଷାରେ ଥିବା ଲୋକଙ୍କୁ ପ୍ରଥମେ ଦିଆଯିବ କୌଣସି ନୂଆ ଲୋକଙ୍କୁ ବର୍ତ୍ତମାନ ଟିକା ଦିଆଯିବ ନାହିଁ ଟିକା ଉତ୍ପାଦନ ଏବଂ ବିତରଣ କ୍ଷମତା କେନ୍ଦ୍ର ହାତରେ ରହିଛି ଏ ନେଇ ପ୍ରଥମ ଡୋଜ୍ ନେବାକୁ ଥିବା ବ୍ୟକ୍ତିଙ୍କୁ ଅପେକ୍ଷା କରିବାକୁ ସେ ଅନୁରୋଧ କରିଛନ୍ତି ପରବର୍ତ୍ତୀ ନ୍ୟୁଜ୍ ରହିଛି ମେ ମାସରେ ବାହାଘର ପାଇଁ ମିଳିବନି ଅନୁମତି ତାରିଖ ବଦଳାଇବାକୁ କହିଲେ ମୁଖ୍ୟମନ୍ତ୍ରୀ ମହାମାରୀ କରୋନା ସଂକ୍ରମଣ ବେକାବୁ ହେଉଥିବାରୁ କଟକଣାକୁ କଡ଼ାକଡ଼ି କରିଛନ୍ତି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ୍ ପୁରା ରାଜ୍ୟରେ ଆସନ୍ତା ପନ୍ଦର ତାରିଖ ଯାଏ ଜନତା କର୍ଫ୍ୟୁ ଲାଗୁ ହେବ ଏହି ସମୟରେ କେହି ବି ବାହାରକୁ ବାହାରିପାରିବେ ନାହିଁ ମେ ପାଞ୍ଚ ସୁଦ୍ଧା ରାଜ୍ୟରେ ଆକ୍ଟିଭ୍ କେସ୍ ସଂଖ୍ୟା ନବେ ହଜାର ଛୁଇଁବାରୁ ମୁଖ୍ୟମନ୍ତ୍ରୀ ଏପରି ନିର୍ଦ୍ଦେଶ ଦେଇଛନ୍ତି ସଂକ୍ରମଣରୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ବାହାଘର ତାରିଖକୁ ବଦଳାଇବାକୁ ଲୋକମାନଙ୍କୁ ଅନୁରୋଧ କରିଛନ୍ତି ସେହିପରି ମେ ମାସରେ ବାହାଘର ପାଇଁ କାହାକୁ ବାହାଘର ପାଇଁ ଅନୁମତି ଦିଆଯିବ ନାହିଁ ବୋଲି ସେ କହିଛନ୍ତି ପରବର୍ତ୍ତୀ ନ୍ୟୁଜ୍ରେ ରହିଛି ଏଥର ମନ୍ଦିର ବାହାରେ ହେବେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା କୋଭିଡ଼ କଟକଣା ମାଧ୍ୟମରେ ଅନୁଷ୍ଠିତ ହେବ ଚଳିତ ବର୍ଷ ଚନ୍ଦନ ଯାତ୍ରା ଦୂର ହେଲା ଦ୍ୱନ୍ଦ୍ୱ ଏଥର ମନ୍ଦିର ବାହାରେ ହେବ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ସମସ୍ତ କୋଭିଡ଼ କଟକଣାକୁ ଅନୁପାଳନ କରି ଏବର୍ଷ ଚନ୍ଦନ ଯାତ୍ରା ହେବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ହୋଇଥିବା ଭର୍ଚୁଆଲ୍ ବୈଠକ ଶେଷ ହୋଇଛି ଚଳିତ ବର୍ଷ କୋଭିଡ଼୍ କଟକଣା ଭିତରେ ବାହାରେ ହେବ ଚନ୍ଦନଯାତ୍ରା ସର୍ବନିମ୍ନ ଲୋକଙ୍କୁ ନେଇ ହେବ ଚନ୍ଦନ ଯାତ୍ରା କେବଳ ସେବାୟତଙ୍କୁ ନେଇ ଚନ୍ଦନଯାତ୍ରା ହେବାର ନିଷ୍ପତ୍ତି ହୋଇଥିଲାବେଳେ ଚନ୍ଦନ ଯାତ୍ରା ପୂର୍ବରୁ ସେବାୟତମାନଙ୍କର କୋଭିଡ୍ ଟେଷ୍ଟ ମଧ୍ୟ କରାଯିବ ଏଥିପାଇଁ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରାରେ ସାମିଲ ହେବାକୁ ଥିବା ସେବାୟତମାନଙ୍କର ତାଲିକା ପ୍ରସ୍ତୁତ କରାଯିବ ପରବର୍ତ୍ତୀ ନ୍ୟୁଜ୍ରେ ରହିଛି ମଣିଷ ପରେ ଏବେ ପଶୁପକ୍ଷୀଙ୍କ ପାଖରେ କରୋନା ଆଶଙ୍କା ସତର୍କ କରାଇଲେ କେନ୍ଦ୍ର ଜଙ୍ଗଲ ମନ୍ତ୍ରାଳୟ ଅଭୟାରଣ୍ୟ ଜାତୀୟ ଉଦ୍ୟାନକୁ କରୋନା ପଶିବା ଆଶଙ୍କା ରହିଛି ସଂକ୍ରମିତ ମନୁଷ୍ୟଙ୍କଠାରୁ କରୋନା ବ୍ୟାପିବା ଆଶଙ୍କା ରହିଛି ଏନେଇ ସବୁ ରାଜ୍ୟରେ ପିସିସିଏଫ୍କୁ କେନ୍ଦ୍ର ଜଙ୍ଗଲ ମନ୍ତ୍ରଣାଳୟ ଚିଠି ଲେଖିଛନ୍ତି ଆବଶ୍ୟକତା ସତର୍କତାମୂଳକ ପଦକ୍ଷେପ ନେବାକୁ ମନ୍ତ୍ରଣାଳୟ ଚିଠି ଲେଖିଛନ୍ତି ପର୍ଯ୍ୟଟକଙ୍କ ପାଇଁ ତୁରନ୍ତ ଅଭୟାରଣ୍ୟ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି ମଣିଷ ଓ ପଶୁଙ୍କ ମଧ୍ୟରେ ସଂକ୍ରମଣ ଚ୍ୟାନ ରୋକିବାକୁ ପ୍ରତ୍ୟକ୍ଷ ପଦକ୍ଷେପ ନେବାକୁ କୁହାଯାଇଛି ସଂକ୍ରମିତ କର୍ମଚାରୀଙ୍କଠାରୁ ପଶୁପକ୍ଷୀଙ୍କୁ ସଂକ୍ରମଣ ହେବା ଆଶଙ୍କା ରହିଛି ଡ୍ୟୁଟି ପୂର୍ବରୁ କୋଭିଡ଼୍ ନେଗେଟିଭ୍ ରିପୋର୍ଟ ଜରୁରୀ ବୋଲି ମନ୍ତ୍ରଣାଳୟ କହିଛି ସମ୍ମୁଖ କର୍ମୀ ଓ ପ୍ରାଣୀ ଚିକିତ୍ସାଙ୍କୁ ନେଇ ଟ୍ରାନ୍ସପୋର୍ଟ ଟିମ୍ ଗଠନ କରିବାକୁ କୁହାଯାଇଛି କରୋନାରେ ସିଂହଙ୍କ ମୃତ୍ୟୁ ସୂଚନା ପରେ ଏହି ପଦକ୍ଷେପ ମନ୍ତ୍ରଣାଳୟ ଦେଇଛି ପରବର୍ତ୍ତୀ ନ୍ୟୁଜ୍ଟି ରହିଛି କରୋନା ମହାମାରୀର ମୁକାବିଲା କରିବା ପାଇଁ ତିନୋଟି ଜିଲ୍ଲାକୁ ସାତ ଦଶମିକ ବାଷଠି କୋଟି ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ ଦିନକୁ ଦିନ ରାଜ୍ୟରେ ଅଣାୟତ ହେବାରେ ଲାଗିଛି କରୋନା ପରିସ୍ଥିତି ତେବେ ଏହି କଠିନ ପରିସ୍ଥିତିରେ ମୁକାବିଲା କରିବା ପାଇଁ ତିନି ଜିଲ୍ଲା ପାଇଁ ସ୍ୱତନ୍ତ୍ର ଅର୍ଥରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେହି ତିନୋଟି ଜିଲ୍ଲା ହେଲା ପୁରୀ ସୁବର୍ଣ୍ଣପୁର ସମ୍ବଲପୁର ପୁରୀ ନିମନ୍ତେ ଦୁଇ କୋଟି ସୁବର୍ଣ୍ଣପୁର ପାଇଁ ଏକ କୋଟି ଓ ସମ୍ବଲପୁର ସକାଶେ ଚାରି କୋଟି ବାଷଠି ଲକ୍ଷ ଟଙ୍କା ଘୋଷଣା କରାଯାଇଛି ମୁଖ୍ୟମନ୍ତ୍ରୀ ରିଲିଫ୍ ପାଣ୍ଠୁ ଏହି ଅର୍ଥ প্রদান করা জিবো এহাথিলা আজিরো কিছি মুখ্য় খবো